बहु प्रतीक्षार अंत घटिबाकु जाउछि। उद्घाटन हेबो अयोध्यार श्री राम मंदिर प्राण प्रतिष्ठा पाइबे रामलला। आउ एथिपाई पूरा देश चंचल होउछि जनवरी 22 को अपेक्षा। आउ एथिपाई मालकानगिरी जिल्लारु यात्रा आरंभ करिछन्ति मालकानगिरी दुई युवक दिनेश पटनायक आउ लुलु भाई। आलोचना करिबा कोन कहबे आज्ञा, यात्रा आरंभ करुछन्ति मालकानगिरी तामसा नदीरु पूरा राम मंदिर पर्यंत, केमती देखुछन्ति? ଦେଖନ୍ତୁ, ଯେଉଁ ବର୍ତ୍ତମାନ ଗୋଟେ ଜାନୁଆରୀ 22 ତାରିଖରେ ଗୋଟେ ଐତିହାସିକ ମୁହୂର୍ତ୍ତ, ମାନେ ଗୋଟେ ଯେଉଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଆସୁଛି ଜାନୁଆରୀ 22 ତାରିଖଟା ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଇ ଉପଲକ୍ଷେ ଆମେ ମାଲକାନଗିରିରୁ ପଦଯାତ୍ରା କରୁଛୁ। ପୁରା 1250 କିଲୋମିଟର, ଦିନକୁ 40 କିଲୋମିଟର ଚାଲିବାର ଲକ୍ଷ୍ୟ ରଖାଯାଇଛି। ଏବଂ ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ସମସ୍ତେ ହିନ୍ଦୁ ସମାଜ ଏକତ୍ରିତ ହୁଅନ୍ତୁ ଏବଂ ରାମ ଭଗବାନଙ୍କ ନିକଟରେ ଗୋଟେ ଶରଣ ହୁଅନ୍ତୁ ଏବଂ କେମିତି ଦେଶ ରକ୍ଷା ହୋଇପାରିବ, ଜାତି ଧର୍ମ ରକ୍ଷା ହୋଇପାରିବ, ଏଇଟା ଗୋଟେ ଆମର ବାର୍ତ୍ତା। ତେଣୁକରି ବର୍ତ୍ତମାନ ପ୍ରକୃତି ବି ଗୋଟେ ଇସ୍ୟୁ ଅଛି ବର୍ତ୍ତମାନ, ଯେମିତି କ୍ଲାଇମେଟ୍ କଣ୍ଟ୍ରୋଲ, ଯେମିତି ଆମର ବିଭିନ୍ନ ଗୁଡ଼ିକ ସମସ୍ୟା ରହିଛି, ଜଳ ସମସ୍ୟା, ଏଗୁଡ଼ାକ ବି ଗୋଟେ ଆମେ ଆୱାରନେସ୍ କରିବା ଦରକାର ଅଛି। ମାନେ ପ୍ରକୃତି ବଞ୍ଚିଲେ ସନାତନ ଧର୍ମ ବଞ୍ଚିବ, ଧର୍ମ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ ଏବଂ ରାଷ୍ଟ୍ର ବଞ୍ଚିଲେ ଆମେ ବଞ୍ଚିବ ଏବଂ ଆମେ ବଞ୍ଚିଲେ ମାନବିକତା ବଞ୍ଚିବ। ଏଇସବୁ ଗୋଟେ ବାର୍ତ୍ତା ଦେଇକି ହିଁ ଆମେ ଦୀର୍ଘ ପୁରା 1250 କିଲୋମିଟର ଯାତ୍ରା କରିବାର ଆମେ ଯୋଜନା ରଖିଛୁ। ବହୁ ଅପେକ୍ଷା ଥିଲା, ଦେଶବାସୀଙ୍କ ଅପେକ୍ଷା ଥିଲା ଯେ ରାମ ମନ୍ଦିର କେବେ ତିଆରି ହେବ, କେବେ ପ୍ରତିଷ୍ଠା ପାଇବ। ଆଉ ଏଥିପାଇଁ କେମିତି ଦେଖୁଛନ୍ତି ଯେ ଏତେ ବଡ଼ ଅପେକ୍ଷାର ଅନ୍ତ ଘଟୁଛି? ଦେଖନ୍ତୁ, ଜାନୁଆରୀ 22 ତାରିଖ ଯେଉଁ ଗୋଟେ ମୁହୂର୍ତ୍ତ ଯେଉଁ ଆସିବ, ସେଇଦିନ ପୁରା ଭାରତବାସୀଙ୍କର ଛାତି ଚଉଡ଼ା ହୋଇଯିବ। ସେଇଟା ଗୋଟେ କେବଳ ଭାରତ ନୁହେଁ, ପୁରା ବିଶ୍ୱ ପାଇଁ ଗୋଟେ ମାନେ ବହୁତ ବଡ଼ ସନ୍ଦେଶ ଯେ ଏତେ ବଡ଼ ଗୋଟେ କାମଟା ଯେଉଁଟା 500 ବର୍ଷର ଅପେକ୍ଷା ପରେ ବର୍ତ୍ତମାନ ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି। ତେଣୁକରି ପୁରା ବର୍ତ୍ତମାନ ଠାରୁ ହିଁ ଅଯୋଧ୍ୟା ଚଳଚଞ୍ଚଳ ହୋଇଯାଇଛି ଏବଂ ସମଗ୍ର ବିଶ୍ୱ ଚାହିଁ ରହିଛି ଏଇ ଗୋଟେ ମାନେ ଏଇଟା ମୁହୂର୍ତ୍ତ ପାଇଁ ଜାନୁଆରୀ 22 ତାରିଖ ପାଇଁ। ଆମେ ମଧ୍ୟ ସେଥିରେ ଗୋଟେ ପାର୍ଟିସିପେଟ୍ କରିବା ପାଇଁ ଯାଉଛୁ ଏବଂ ଦର୍ଶନ କରିବାକୁ ଯାଉଛୁ ପ୍ରଭୁଙ୍କର ଏବଂ ନିଜକୁ ଗୋଟେ ଗର୍ବ ମନେ କରୁଛୁ ଯେ ଆମେ ପଦଯାତ୍ରାରେ ଯାଉଛୁ ବୋଲିକି। ଏଥିରୁପେ ସାରା ବିଶ୍ୱ ସାରା ଦେଶ ଚଳଚଞ୍ଚଳ ହୋଇଛି। ଆଲୋଚନା କରିବା, ଲୁଲୁ ଭାଇ ଅଛନ୍ତି, କେମିତି ଦେଖୁଛନ୍ତି, କେମିତି କ'ଣ କହିବେ? ଏତେ ବଡ଼ ଯାତ୍ରା ପାଖାପାଖି 1250 କିଲୋମିଟରରୁ ଉର୍ଦ୍ଧ, ଯାହା ଦିନେଶ ଭାଇ କହୁଥିଲେ, କେମିତି ଦେଖୁଛନ୍ତି? ଭାରି ଖୁସି ଲାଗୁଛି ଯେ ମାଲକାନଗିରିରୁ ମୁଁ ଅଯୋଧ୍ୟା ପଦଯାତ୍ରା କରୁଛି, ଯେଉଁଟାକି ରାମ ମନ୍ଦିର ପ୍ରତିଷ୍ଠା ଏବଂ ରାମ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମାଜକୁ ଗୋଟେ ବାର୍ତ୍ତା ଦେବି ଯେ ଆମେ ହିନ୍ଦୁ ସମାଜ ଏକତା ହୋଇକି ରହିବା ଆଉ ରାମଲାଲାଙ୍କ ଗୁଣଗାୟନ କରିବା। ରାମଲାଲାଙ୍କ ଗୁଣଗାନ କରିବା, ଦୀର୍ଘ 1250 କିଲୋମିଟର ଉର୍ଦ୍ଧ ମାଲକାନଗିରିରୁ ଅୟୋଧ୍ୟା ଯାତ୍ରା ଆରମ୍ଭ କରିଛନ୍ତି ମାଲକାନଗିରିର ଦୁଇ ଯୁବକ ଦିନେଶ ପଟ୍ଟନାୟକ ଆଉ ଲୁଲୁ ଭାଇ। ନିଶ୍ଚିତ ରୂପେ ତାଙ୍କର ଯେଉଁ ଯାତ୍ରା ସୁଗମ ହେଉ ଆଉ ଯାତ୍ରା ସଫଳ ମଧ୍ୟ ହେଉ, କାହିଁକିନା ଯେଉଁଭଳି ଭାବରେ ଆଗାମୀ ଜାନୁଆରୀ 22 ତାରିଖକୁ ଅପେକ୍ଷା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଅୟୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବ, ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବେ, ବହୁ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଶା କରିବା ଦିନେଶ ପଟ୍ଟନାୟକଙ୍କ ଏ ଯାତ୍ରା ସୁଗମ ହେଉ। ଆମ ଅର୍ଗସ୍ ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।